ജോയ് ജീശു. പ്രഭു ജീശു ക്രിസ്തു അങ്ങട്ടാരം ഒരൊത്തി പ്രിയ ഭായോ ഭൗണിമാനെ സമസ്ത കെമിതി അച്ചന്തി ഭല്ലരെ രഹന്തു. ശുണിവാ മാർക്കങ്ക സുസമാചാര ഉദ്ധ്യായ ന ജാത്തന ആ പുനരുത്ഥാന തൃതീയ ഭാവവാണി ବାକ୍ୟ ତିରିଶରୁ ଶୁଣିବା. ସେମାନେ ସେଠାରୁ ବାହାରି ଗଲିଲି ମଧ୍ୟ ଦେଇ ଚାଲିଗଲେ। ଯୀଶୁ ଚାହୁଁନଥିଲେ ଯେ ଲୋକେ ତାହା ଜାଣନ୍ତୁ, କାରଣ ସେ ନିଜ ଶିଷ୍ୟମାନଙ୍କୁ ଏହା କହି ଶିକ୍ଷା ଦେଉଥିଲେ, ମନୁଷ୍ୟପୁତ୍ର ଲୋକମାନଙ୍କ ହସ୍ତରେ ସମର୍ପିତ ହେବେ ଏବଂ ସେମାନେ ତାକୁ ହତ୍ୟା କରିବେ, କିନ୍ତୁ ମୃତ୍ୟୁର ତିନି ଦିନ ପରେ ସେ ପୁନରୁତ୍ଥିତ ହେବେ। ସେମାନେ ଏହି କଥାର ଭାବ ବୁଝିପାରିଲେ ନାହିଁ, ତଥାପି ସେମାନେ ସେହି ବିଷୟରେ ତାକୁ ପଚାରିବାକୁ ଭୟ କଲେ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁ ତାଙ୍କର ପ୍ରେରିତମାନଙ୍କୁ ପ୍ରସ୍ତୁତ କରୁଛନ୍ତି। କି ପ୍ରସ୍ତୁତି? ଯୀଶୁ ଏହି ପୃଥିବୀକୁ ଆସିଲେ କେବଳ ଆମ୍ଭମାନଙ୍କୁ କିଛି ନା କିଛି ଉପଦେଶ ଦେବା ପାଇଁ। ସେ ଉପଦେଶ ଗୁଡ଼ିକରୁ କେତେଟା ବାଇବେଲରେ ଅଛି, କିନ୍ତୁ ଅଧିକାଂଶ ବାଇବେଲରେ ନାହିଁ। ଆହୁରି ଆମକୁ ଯେମିତି ଟିକେ ଭଲରେ ଶାନ୍ତିରେ ପୃଥିବୀରେ ରଖିବା ପାଇଁ କାମ ସରିଲା ନାହିଁ। ଯୀଶୁ ପୃଥିବୀକୁ ଆସିଲେ ମନୁଷ୍ୟ ଜାତି ପାଇଁ, ଆମ୍ଭମାନଙ୍କ ପାଇଁ ଆପଣା ଜୀବନ ବଳି ଦେବା ପାଇଁ। ତାହା ହିଁ ପ୍ରାୟ 2000 ବର୍ଷ ପୂର୍ବେ ପୁଣି ଶୁକ୍ରବାର କାଲବେରୀ ଗୋଲଗତା ପାହାଡ଼ ଉପରେ ହେଲା। ପ୍ରେରିତମାନେ ସେ ସମୟରେ ଥିବା ଅନେକ ଗୁରୁମାନଙ୍କୁ ଦେଖିକି କିଏ ଜାଣେ ନଜରତୀୟ ଏହି ଯୀଶୁଙ୍କ ପଛରେ ଗଲେ ନିଶ୍ଚୟ ସେମାନଙ୍କ ପାଇଁ ଭଲ ପଦବୀ ସବୁ ମିଳିବ। ସେ ଆଶାରେ କେତେଜଣ ନିଶ୍ଚୟ ଯୀଶୁଙ୍କ ପଛେ ପଛେ ଆସିଲେ ନା। ସମସ୍ତେ ସ୍ୱର୍ଗ ରାଜ୍ୟ ସେ ବିଷୟରେ ଭାବିକି ସେମାନେ ଆସିଲେ ବୋଲି କିଛି ନାହିଁ, କାହିଁକି ଆମେ ଜାଣୁଛୁ ସୁସମାଚାରରେ ସ୍ପଷ୍ଟ ଭାବରେ ଆମକୁ ଦେଖିବାକୁ ପାଇବ ଯାକବ ଜହନ ଉଚ୍ଚ ପଦବୀ ଗୁଡ଼ିକ ସବୁ ମିଳିବା ପାଇଁ ସେମାନଙ୍କର ମାଆକୁ ସବୁ ଧରିକି ସୁପାର୍ଶ୍ୱ ପତ୍ର ସବୁ ଧରିକି ଆସିବାଟା ଆମେ ଦେଖୁଛୁ। ଏହା ଶୁଣି ଅନ୍ୟମାନେ ମଧ୍ୟ ସେମାନଙ୍କ ବିରୁଦ୍ଧରେ କଥାବାର୍ତ୍ତା ଅନ୍ୟମାନଙ୍କ ବିରୁଦ୍ଧରେ ଉଠିବାଟା ସବୁ ଆମେ ଜାଣୁଛୁ। ହେଲେ ଯୀଶୁ ସ୍ପଷ୍ଟ ଭାବରେ ସେମାନଙ୍କୁ ପ୍ରସ୍ତୁତ କରୁଛନ୍ତି ଯୀଶୁଙ୍କର ଆଗମନ ଉଦ୍ଦେଶ୍ୟ। ୟେସ୍, ଜେରୁସାଲେମରେ କ'ଣ ହେବ, ପୁଣ୍ୟ ଶୁକ୍ରବାର କ'ଣ ଘଟିବ, ମନୁଷ୍ୟପୁତ୍ର ଲୋକମାନଙ୍କ ହସ୍ତରେ ସମର୍ପିତ ହେବେ ଏବଂ ସେମାନେ ତାକୁ ହତ୍ୟା କରିବେ, କିନ୍ତୁ ସେଇଠାରେ ସରିବ ନାହିଁ। ମୃତ୍ୟୁର ତିନି ଦିନ ପରେ ସେ ପୁନରୁତ୍ଥିତ ହେବେ, ପୁଣ୍ୟ ଶୁକ୍ରବାର ପରେ ପୁନରୁତ୍ଥାନ ରବିବାର ଅଛି, ଏହା ଆମେ ଜାଣି ରଖିବା। ମୋର ଭାଇ ଓ ଭଉଣୀମାନେ, ଆଜି ଏହି ଦିନରେ ଯେଉଁମାନେ ପୁଣ୍ୟ ଶୁକ୍ରବାରରେ ଏକା ଅଛନ୍ତି, ମାନେ ଦୁଃଖରେ ଏକା ଭାଙ୍ଗି ପଡ଼ୁଛନ୍ତି, ଆଗକୁ ଆଉ ରାସ୍ତା ନାହିଁ, ହେ ପିତା କାହିଁକି ତୁମେ ମୋତେ ପରିତ୍ୟାଗ କରୁଛୁ। ଆମ ଯେଉଁମାନେ ଏମିତି ପ୍ରାର୍ଥନା ସବୁ କରୁଛନ୍ତି, ଜାଣି ରଖିବା ଯେ ଯୀଶୁ ସ୍ପଷ୍ଟ ଭାବରେ କହୁଛନ୍ତି ମୃତ୍ୟୁର ତିନି ଦିନ ପରେ ସେ ପୁନରୁତ୍ଥିତ ହେବେ। ୟେସ୍, ବର୍ତ୍ତମାନ ଏଗୁଡ଼ିକ ସବୁ ଯୀଶୁ ସେମାନଙ୍କୁ କହିଲେ ପ୍ରେରିତମାନଙ୍କର ପ୍ରତ୍ୟୁତ୍ତର କ'ଣ? ବାକ୍ୟ 32, ସେମାନେ ଏଇ କଥାର ଭାବ ବୁଝିପାରିଲେ ନାହିଁ, ତଥାପି ସେମାନେ ସେହି ବିଷୟରେ ତାକୁ ପଚାରିବାକୁ ଭୟ କଲେ। ତାର ଫଳ କ'ଣ ହେଲା, ତାର ରେଜଲ୍ଟ କ'ଣ? ଶୁଣିବା ବାକ୍ୟ 33। ଏହାପରେ ସେମାନେ କାଫର୍ଣ୍ଣମ ଆସି ପହଞ୍ଚିଲେ। ଘରେ ଥିବା ସମୟରେ ଯୀଶୁ ସେମାନଙ୍କୁ ପଚାରିଲେ, ରାସ୍ତାରେ ଆସିବେଳେ ତୁମ୍ଭମାନେ କେଉଁ ବିଷୟ ନେଇ ତର୍କ ବିତର୍କ କରୁଥିଲ? ୟେସ୍, କିନ୍ତୁ ସେମାନେ ନୀରବ ହେଲେ। ରାସ୍ତାରେ ଆସିଲା ବେଳେ କେଉଁ ବିଷୟରେ ତୁମମାନେ ପାଟିତୁଣ୍ଡ କରୁଥିଲ କହ,
ସମସ୍ତେ ଚୁପଚାପ ସାଧାରଣ ଏମିତି ସବୁ କିଚେନ୍ ଅଛି ହେଲା ବେଳେ ସିମନ ପିତ୍ର ହାତ ଟେକିବେ ପ୍ରଭୁ ଏଇଠି ସେ ମଧ୍ୟ ଚୁପ୍ କାରଣ ସେମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ ଏ ବିଷୟରେ ସେମାନେ ରାସ୍ତାରେ ଯୁକ୍ତିତର୍କ କରୁଥିଲେ ୟସ୍ ମଣ୍ଡଳୀର ପ୍ରଥମ ପୁଣ୍ୟପିତା ଆଉ ବିଷପ ମାନଙ୍କ ଭିତରେ ବଡ଼ ଗୋଟିଏ ଯୁକ୍ତିତର୍କ ସେମାନଙ୍କ ଭିତରେ କିଏ ପିତ୍ର ଯୌନ ଯାକବ କହୁଛନ୍ତି ଯୀଶୁ ଆମ୍ଭମାନଙ୍କୁ ବେଶୀ ପ୍ରେମ କରନ୍ତି ତେଣୁକରି ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ସବୁ ଦେଖିବା ପାଇଁ ଆଉ ରୂପାନ୍ତର ସମୟରେ ତାପର ପାହାଡ଼କ ସବୁ ସେ ଆମ୍ଭମାନଙ୍କୁ ଆକା ନେଲେ ସେମିତି ପ୍ରତ୍ୟେକ ପ୍ରେରିତଙ୍କର ଆଉ ଜୁଦାସ କ'ଣ ଛାଡ଼ିବେ କି ନିଶ୍ଚୟ ସେମାନେ କହୁଥିବେ କ'ଣ ଭାବୁଛ ତୁମ୍ଭମାନେ ଯୀଶୁ କାହାକୁ ଅର୍ଥମନ୍ତ୍ରୀ କଲେ ମୋତେ ନା ୟେସ୍ ହେଲେ ପ୍ରତ୍ୟେକ ପ୍ରେରିତଙ୍କର କିଛି ନା କିଛି ସ୍ପେସିଆଲ୍ ଅଛି ହେଲେ ସେମାନଙ୍କ ଭିତରେ ତର୍କ ବିତର୍କ ସେମାନଙ୍କ ଭିତରେ ବଡ଼ କିଏ ତୁ ନା ମୁଁ ୟେସ୍ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ ପରିବାରରେ ହେଉ ସାହିରେ ହେଉ ମଣ୍ଡଳୀରେ ହେଉ ସମାଜରେ ହେଉ ଅଧିକାଂଶ ସମୟରେ ଆମର ଗଣ୍ଡଗୋଳର କାରଣ ଏଇଠି ଅଛି ସେମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ ଏଇ ବିଷୟରେ ସେମାନେ ରାସ୍ତାରେ ଯୁକ୍ତିତର୍କ କରୁଥିଲେ ଆମ୍ଭମାନଙ୍କ ଭିତରେ ବଡ଼ କିଏ ୟେସ୍ ଯେଉଁ ପରିବାରରେ ସ୍ୱାମୀ ସ୍ତ୍ରୀ ଭିତରେ ତୁ ନା ମୁଁ କିଏ ବଡ଼ ଏ ପ୍ରଶ୍ନ ଆସିଲା ବେଳେ ସେ ପରିବାର ଛୋଟ ଗୋଟିଏ ନରକ ହେବ ଡାଉଟ୍ ନାହିଁ ସେଥିରେ କୌଣସି ଡାଉଟ୍ ନାହିଁ ତେଣୁ ଯୀଶୁ ସେମାନଙ୍କୁ ଦେଇଥିବା ଉପଦେଶ ଯୀଶୁ ବସିଲେ ବାର ଜଣକୁ ଡାକି କହିଲେ ଯଦି କେହି ଶ୍ରେଷ୍ଠ ହେବାକୁ ଚାହେ ସେ ସମସ୍ତଙ୍କ ଠାରୁ ଶେଷରେ ରହୁ ଏବଂ ସମସ୍ତଙ୍କର ସେବକ ହେଉ ଶ୍ରେଷ୍ଠ ହେବାଟା ଠିକ୍ ଅଛି କିନ୍ତୁ ତା ପାଇଁ ଥିବା ରାସ୍ତା ଯୀଶୁ ବତେଇଥିବା ପନ୍ଥା ଭଲରେ ଶୁଣନ୍ତୁ ଯଦି କେହି ଶ୍ରେଷ୍ଠ ହେବାକୁ ଚାହେ ସେ ସମସ୍ତଙ୍କ ଠାରୁ ଶେଷରେ ରହୁ ଏବଂ ସମସ୍ତଙ୍କର ସେବକ ହେଉ ପ୍ରେଜ୍ ଦ ଲର୍ଡ୍ ପ୍ରେଜ୍ ଦ ଲର୍ଡ୍ ୟେସ୍ ମନୁଷ୍ୟପୁତ୍ର ସେବା ଗ୍ରହଣ କରିବା ପାଇଁ ଆସି ନାହିଁ ବରଂ ସେବା କରିବା ପାଇଁ ଯୀଶୁ ନିଜେ ତାଙ୍କ ବିଷୟ କହୁଛନ୍ତି ତାହା ହିଁ ଅନ୍ତିମ ଭୋଜିରେ ଏ ସେମାନଙ୍କୁ କେତେ ଶିଖେଇଲେ ମଧ୍ୟ କିଛି ଲାଭ ନାହିଁ ଯାହା ତେଣୁକରି କାର୍ଯ୍ୟରେ ତିଆରି କିଛି କାମ କଲା ନାହିଁ ହେଲେ ପ୍ରାକ୍ଟିକାଲ କ୍ରୀଡ଼ଦାସର କାମ ସେ ନିଜେ ପ୍ରେରିତମାନଙ୍କର ଗୋଡ଼ ଧୋଇକି ଦେଖାଇଲେ ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ ଗୋଟିଏ ସାଇଡ଼୍ରେ ଯୀଶୁ ତାଙ୍କର ଆଗମନ ଉଦ୍ଦେଶ୍ୟ ପରିତ୍ରାଣ କାର୍ଯ୍ୟ କ'ଣ କିସ ସେ ଉଚ୍ଚସ୍ତରୀୟ ଅଫ୍ ଦ୍ୟାଟ୍ ହାଇ ଷ୍ଟାଣ୍ଡାର୍ଡ଼ ଯୀଶୁ ସେମାନଙ୍କୁ ଶିଖେଇବାକୁ ଚେଷ୍ଟା କଲାବେଳେ ସେମାନେଙ୍କର ବିଷୟବସ୍ତୁ ହେଲା ସେମାନଙ୍କ ଭିତରେ କିଏ ବଡ଼ ଆଉ ସାନ ପ୍ରତ୍ୟେକ ଥର ରବିବାର ଗୀର୍ଜାକୁ ଆସିଲା ବେଳେ ଆମର ମନରେ କ'ଣ ଅଛି ଅଧିକାଂଶ ସମୟରେ ପାରିଶ ଗୁଡ଼ିକରେ ଗଣ୍ଡଗୋଳ ହେଉଛି କୁ କାରଣରୁ ଏଇ ଗୋଟିଏ କାରଣରୁ ଆସନ୍ତୁ ସଦାପ୍ରଭୁଙ୍କର ଏହି ଉପଦେଶ ଆମେ ଶୁଣିବା ମାର୍କ 9:35 ଯଦି କେହି ଶ୍ରେଷ୍ଠ ହେବାକୁ ଚାହେ ସେ ସମସ୍ତଙ୍କ ଠାରୁ ଶେଷରେ ରହୁ ଏବଂ ସମସ୍ତଙ୍କର ସେବକ ହେଉ ଆମେ ଧନ୍ୟ ଧନ୍ୟ ପ୍ରଭୁ ଈଶ୍ୱରରେ ପ୍ରାର୍ଥନା କରିଛୁ ପ୍ରଭୁ ଏହି ଗୁଣ ନମ୍ରତା ଗୁଣ ଆମେ ପ୍ରତ୍ୟେକ ଜଣକୁ ଦିଅନ୍ତୁ ପ୍ରଭୁ ଅନ୍ୟମାନଙ୍କ ପାଇଁ କିଛି ନା କିଛି କରିବା ତାହା ଆମ ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯୀଶୁଙ୍କୁ ଜାଣି ଶୁଣି ପ୍ରଭୁ ତୁମର ସେ ପ୍ରେମ ଅନୁଭବ କଲା ପରେ ସେଥିରେ ଅନ୍ୟମାନଙ୍କ ପାଇଁ କିଛି ନା କିଛି କରିବା
കെബേലെ സെമാനങ്കട്ടാരു സെവ ഗ്രോണ കുരയപ്പായി നൊഹേ കിന്ദു പറ സെമാനങ്കപ്പായി കിച്ചന കിച്ചി കുരിപ്പായി സേ അനുഗ്രഹം സേ ആശീർവാദം പ്രത്യേക ജനക്ക് ദിയന്തു പ്രഭു ആ നിജെ പ്രഭു ത ജന ദുർബള ബലഹീന പാപ്പി മനുഷ്യ ആശീർവാദ കുരുണാമയ പ്രഭുരമേശ്വരപ്രഥം പ്രാർത്ഥനാരത്തി ബാമര പ്രത്യേക ജന ഭയ ഭോണിമാനക്കു നമ്മളാരെ ഗുണപ്രശ്വരമാണ് പിതാ പുത്ര ഏവം പവിത്രാത്മ അപ്രമാണക്കു ആശീർവാദം കൊരന്തു ആമേൻ സമസ്തങ്കു ജയ് ജീഷു.